ଆଉ ଭାଇ ଆମର ବାହାଘର ହବାକୁ ଆଗକୁ ସମୟ ଆସୁଛି ନା, ତେଣୁକରି ଆଗୁଆ ନିଜ ହାତରେ ରୋଷେଇ ଫୋଷେଇ କରି ଖାଇବ ବୋଲିକି ଏବେଠୁ ପୁରା ତୟାର ଚାଲିଛି। ଆଉ ବଢ଼ିଆ ଘିଅ ଲଗେଇ ପରଟା ତିଆରି କରୁଛି ଭାଇ। ଆମର ବଢ଼ିଆ ବନେଇଛି, ଡାଲି ବନେଇଛି, ଆଉ ଆକୁ ଭଜା ଗୋଟେ ବନେଇଛି, କ୍ଷୀରି ବନେଇଛି। ସବୁଯାକ କରୁଛି, ଏଗୁଡ଼ା ସବୁଯାକ କରୁଛି। ଆଗକୁ ଆଗକୁ ବାହାଘର ସିଜିନ୍ ଆସୁଛି, ହଁ ଏକା କରି ଖାଇଦି, ହଁ ଏତକ କରି ଖାଇବି। ଆରେ ବାହା ହେବା ପୂର୍ବରୁ ଏଭଳିଆ ପ୍ରାକ୍ଟିସ୍ କରିବା ଦରକାର, ଜାଣିଛୁ ନା? ଆଉ ବର୍ତ୍ତମାନ ବାହାଘର ପୂର୍ବରୁ ସବୁ ଭାଇମାନେ ଏଭଳିଆ ପ୍ରାକ୍ଟିସ୍ କରିଥା, ପାଖରେ ରୋଷେଇ ଫୋଷେଇ କରିକି ଖାଇବା ପାଇଁ ସବୁ ସୁବିଧା ହେବ। ନହେଲେ ବାଟରେ ଫେସବୁକ୍ ହଇରାଣ ହେବ, ସେ ହୋଟେଲ୍ରୁ କିଣି କିଣି ପଇସା ସରିଯିବ ପକେଟ୍ରୁ। ଏ ଭାଇଠୁ ଯଦି ରୋଷେଇ କରିବା ଶିଖିଯାଅ ଡେଲି।